ଜୟ ଜଗନ୍ନାଥ, ନମସ୍କାର। ତୁମ ଜାତିର ଠିକ୍ ଠିକଣା ନାହିଁ, ତୁମ ଗୋତ୍ରର ଠିକ୍ ଠିକଣା ନାହିଁ, ତୁମେ କ'ଣ ମୋତେ ଭାଷଣ ଶୁଣାଉଛ? ବନ୍ଧୁଗଣ, ବିଦ୍ୟାଳୟରେ ମୋର ସହପାଠୀ ଥିବା ଜଣେ ଉଚ୍ଚଶିକ୍ଷିତ ଏବଂ ସମାଜରେ ପ୍ରତିଷ୍ଠିତ ଭଦ୍ରବ୍ୟକ୍ତିଙ୍କ ଘରକୁ ଯାଇଥିବା ଅବସରରେ ସେ ତାଙ୍କର ସହଧର୍ମିଣୀଙ୍କୁ ଏଭଳି ବ୍ୟବହାର କରୁଥିବା ଦେଖି ମୁଁ ସ୍ତମ୍ଭିତ ହୋଇଗଲି। ମୋତେ ବହୁତ ଖରାପ ଲାଗିଲା। ପଚାରିଲି, କ'ଣ ହେଲା, ଏମିତି କ'ଣ କହୁଛୁ? ବନ୍ଧୁ ଜଣକ ହସି ହସି କହିଲେ, ଆରେ ନାଇଁ ଭାଇ, ଆମେ ପରସ୍ପର ସେମିତି ଥଟ୍ଟାମଜା ହେଉ। ମୁଁ ବନ୍ଧୁପତ୍ନୀଙ୍କୁ ଚାହିଁଲାରୁ ସେ ମଧ୍ୟ ଟିକିଏ ମୁରୁକି ହସି ଦେଇ କହିଲେ, ଆଉ ଏକଥା କ'ଣ ସତ ନୁହେଁ କି? ମୁଁ କହିଲି, କି କଥା ଆପଣ ମ୍ୟାଡ଼ାମ୍ କହୁଛନ୍ତି? ଏଭଳି କ'ଣ ଥଟ୍ଟାମଜା କରାଯାଏ? ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ଜଣେ ତ ଅନ୍ୟର ପରିପୂରକ। ଉଭୟଙ୍କ ମର୍ଯ୍ୟାଦା ପରସ୍ପର ପ୍ରତି ସମାନ ଭାବେ ରହିବା ଉଚିତ। ବନ୍ଧୁପତ୍ନୀ ବେଶ ଉଚ୍ଚଶିକ୍ଷିତ ଓ ମୁଁ ତାଙ୍କୁ ମ୍ୟାଡ଼ାମ୍ ସମ୍ବୋଧନ କରେ। ସେ ସଙ୍ଗେ ସଙ୍ଗେ ତାଙ୍କର ଉତ୍ତର ରଖିବାକୁ ଯାଇ କହିଲେ, ତାହା ତ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ଶାଳୀନତା ଓ ରୁଚିପୂର୍ଣ୍ଣ ଆଚରଣର କଥା। ହେଲେ ମୋ ଜାଣିବାରେ ଆମ ହିନ୍ଦୁ ପରିବାରରେ ଗୋଟିଏ ଝିଅର ଜାତି ଓ ଗୋତ୍ର ବିବାହ ପୂର୍ବରୁ ଯାହା ଥାଏ, ଅର୍ଥାତ୍ ଯେଉଁ ପରିବାରରେ ସେ ଜନ୍ମ ହୋଇଥାଏ ସେଠାରେ ତା'ର ଜାତି ଓ ଗୋତ୍ର ଯାହା ଥାଏ, ବିବାହ ପରେ ସେହି ଜାତି ଗୋତ୍ର ରୁହେ ନାହିଁ। କାହିଁକି ନା ସ୍ୱାମୀର ଜାତି ଗୋତ୍ର ଅନୁଯାୟୀ ତା'ର ଜାତି ଗୋତ୍ର ହୁଏ। ହଁ, ଯଦି ତା'ର ବିବାହ ବିଚ୍ଛେଦ ହୁଏ ତେବେ ସେ ମୂଳ ଜାତି ଓ ଗୋତ୍ରକୁ ଫେରିଆସେ ନା ନାହିଁ? ଆଉ ଗୋଟିଏ କଥା, ସେଇ ଝିଅଟି ଯଦି ପୁନଶ୍ଚ ଅନ୍ୟତ୍ର ବିବାହ କରେ ତେବେ ତା'ର ଜାତି ଓ ଗୋତ୍ର ଆଉ ଥରେ ବିବାହ କରିଥିବା ପୁରୁଷ ଅନୁଯାୟୀ ପରିବର୍ତ୍ତନ ହୁଏ ନା ନାହିଁ? ଅବଶ୍ୟ କେତେକଙ୍କ କ୍ଷେତ୍ରରେ ବର୍ତ୍ତମାନ ପ୍ରଚଳିତ ଥିବା ଜାତିଭିତ୍ତିକ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ଆଇନ ଅନୁମୋଦିତ ଜାତିରେ ରହିବାକୁ ପଡ଼ୁଛି। ହେଲେ ଉଭୟ ସାମାଜିକ ଓ ଆଇନଗତ ଦୃଷ୍ଟିରୁ ଏହାର ଏପର୍ଯ୍ୟନ୍ତ କିଛି ସ୍ଥିରତା ଓ ସମାନତା ରହିପାରିଛି କି ନାହିଁ। କିନ୍ତୁ ଏ ସମସ୍ତ ଘଟଣାରେ ବା ପରିସ୍ଥିତିରେ ଜଣେ ପୁରୁଷର ଜାତି କିମ୍ବା ଗୋତ୍ରର ପରିବର୍ତ୍ତନ ହୁଏ କି ନା? କେବେ ବି ନୁହେଁ। ମୁଁ ଉତ୍ତର ରଖି କହିଲି, ମ୍ୟାଡ଼ାମ୍, ଏ ତ ଆମର ସାମାଜିକ ପରମ୍ପରା। ସମାଜକୁ ଶୃଙ୍ଖଳିତ ଭାବେ ଆଗକୁ ବଢ଼ାଇବା ଏବଂ ଆମମାନଙ୍କର ଶାନ୍ତିପୂର୍ଣ୍ଣ ଜୀବନଯାପନ କରାଇବା ଏହାର ମୂଳ ଲକ୍ଷ୍ୟ। ଏଥିରେ ଅସୁବିଧା କ'ଣ ଆଉ ରହିଲା? ବନ୍ଧୁପତ୍ନୀ କହିଲେ, ମୁଁ ସମାଜରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚାହୁଁନାହିଁ କି ସାମାଜିକ ଜୀବନରେ ଅଶାନ୍ତି ଭରି ଦେବାକୁ ଚାହୁଁନାହିଁ। ହେଲେ ଗୋଟିଏ ନାରୀର ମନକୁ ଆନ୍ଦୋଳିତ କରୁଥିବା, ହୃଦୟକୁ କଷ୍ଟ ଦେଉଥିବା ଏକ ପରମ୍ପରା ବିଷୟରେ କହୁଛି, ଏତିକି କ'ଣ ମୁଁ କହିପାରିବି ନାହିଁ? ସଙ୍ଗେ ସଙ୍ଗେ ହାତ ଯୋଡ଼ି କହିଲି, ନାଇଁ ଆଜ୍ଞା, କୁହନ୍ତୁ, ମୁଁ ନିଶ୍ଚୟ ଶୁଣିବି। ଆମର ଏହି କଥୋପକଥନ ସମୟରେ ମୋର ବନ୍ଧୁ ଏକ ସ୍ମିତହାସ୍ୟ ଦେଇ ବ୍ୟାଗ୍ଟିଏ ଧରି ପାଖ ବଜାରରୁ କିଛି ରୋଷେଇ ସାମଗ୍ରୀ ଆଣିବା ପାଇଁ କହି ଚାଲିଗଲେ। ଯିବା ସମୟରେ କହିଲେ, ଦେଖାଯାଉ ଯୁକ୍ତିରେ କିଏ ଜିତୁଛି, ମୁଁ ଆସିଲେ ଫଳାଫଳ ଜାଣିବି ନିଶ୍ଚୟ। ବନ୍ଧୁପତ୍ନୀ କହିବା ଆରମ୍ଭ କଲେ, ଯେହେତୁ ଆପଣମାନଙ୍କର ପୁରୁଷ ଜାତିରେ ଜନ୍ମ, ତେଣୁ ଆପଣମାନେ ନିଶ୍ଚୟ ଚାହିଁବେ ଆମମାନଙ୍କ ଠାରୁ ଆପଣମାନଙ୍କର ଗୁରୁତ୍ୱ ଅଧିକ ରହୁ। ଆମେ ଆପଣଙ୍କୁ ସମ୍ମାନ ଦେବାକୁ ଯାଇ ପ୍ରଥମେ ଆପଣଙ୍କ ପରିଚୟରେ ପରିଚିତ ହେବାକୁ ପଡ଼ିବ। ପୁରୁଷ ପ୍ରଧାନ ସମାଜ ଯେ, କନ୍ୟାଦାନ, ପାଣିଗ୍ରହଣ ଏସବୁ କ'ଣ କି ରୂଢ଼ିବାଦୀ ଚିନ୍ତାଧାରାର ପରିପ୍ରକାଶ ନା ନାହିଁ? ବୋଧହୁଏ ନାରୀ ଏକ ବସ୍ତୁ, ତାପରେ ଅନ୍ୟାନ୍ୟ କଥା। ହଁ, ଆଉ ଏକଥା ମଧ୍ୟ ଦେଖନ୍ତୁ ଯେ ସ୍ୱାମୀ ଅନୁଯାୟୀ ଜାତି ଗୋତ୍ର ପରିବର୍ତ୍ତନ ହେଲେ ମଧ୍ୟ ଶାଶୁଘରେ ସ୍ୱାମୀ ଜୀବିତ ଥାଇ ଗୋଟେ ସ୍ତ୍ରୀ ତା'ର ଶାଶୁଘର ସମ୍ପତ୍ତି ଉପରେ କୌଣସି ଅଧିକାର ସାବ୍ୟସ୍ତ କରିପାରୁଛି କି? ଅବଶ୍ୟ ଭରଣ ପୋଷଣ ପାଇବାର ଅଧିକାର ତା'ର ରହୁଛି, ହେଲେ ତାହା ତ ବିଶେଷ ଓ ଭିନ୍ନ ପରିସ୍ଥିତିମାନଙ୍କରେ। ମୁଁ କହିଲି, ଆପଣ ଯାହା କହୁଛନ୍ତି ନା, ସେଥିରୁ ସମାଜରେ କେବଳ ଦ୍ୱନ୍ଦ୍ୱ ଉପୁଜିବା ହିଁ ସାର, ଅନ୍ୟଥା କାହାର କିଛି ଉପକାର ହେବାର ନାହିଁ। ବନ୍ଧୁପତ୍ନୀଙ୍କ ଉତ୍ତର, ମୁଁ କିଛି ଦ୍ୱନ୍ଦ୍ୱ ଉପୁଜାଇବାକୁ ଏକଥା କହୁନାହିଁ ଆଜ୍ଞା, କି କାହାର କିଛି କ୍ଷତି ପହଞ୍ଚାଇବା ମୋର ଉଦ୍ଦେଶ୍ୟ ନୁହେଁ। ମୁଁ ଏଠାରେ ସ୍ୱାଭିମାନର କଥା କହୁଛି ଏବଂ ଆପଣ ମଧ୍ୟ ବନ୍ଧୁପତ୍ନୀଙ୍କ ସେହି ସ୍ୱାଭିମାନକୁ ମର୍ଯ୍ୟାଦା ଦେବାକୁ ଯାଇ ନିଜର ମହନୀୟତାର ପରିଚୟ ଦେଇ ଆପଣଙ୍କ ବନ୍ଧୁଙ୍କୁ ଏପରି ତାଗିଦ କରି କହିଲେ। ମୋର କହିବା କଥା ହେଲା, ଏଠାରେ ନାରୀଟି ପୁରୁଷ ପରି ସମାନ ଗୁରୁତ୍ୱ ତଥା ମର୍ଯ୍ୟାଦାର ଅଧିକାରିଣୀ ହୋଇପାରୁଛି କି? ଦେଖନ୍ତୁ ସବ୍ୟସାଚୀ ଭାଇ, ଆପଣ ତ ଆଇନ କାନୁନ ସମ୍ବନ୍ଧରେ ମୋ ଠାରୁ ବେଶୀ ଜାଣିଛନ୍ତି। ମୋତେ କୁହନ୍ତୁ, ଆଇନ ଅନୁଯାୟୀ ଝିଅର ପୈତୃକ ସମ୍ପତ୍ତି ଉପରେ ଅଧିକାର ତ ମିଳିଲା। ସିଙ୍ଗିଲ୍ ପ୍ୟାରେଣ୍ଟ ଭାବରେ ନାରୀଟିଏ ତା'ର ସନ୍ତାନର ଅଭିଭାବକ, ଲିଗାଲ୍ ଗାର୍ଡ଼ିଆନ୍ ହୋଇପାରୁଛି। ଲିଭ୍ ଇନ୍ ରିଲେସନସିପ୍ ଆମ ଦେଶର ଆଇନକୁ ବିରୁଦ୍ଧାଚରଣ କରୁନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟଙ୍କ ରୁଲିଂ ମଧ୍ୟ ଆସିଲା। ଆହୁରି ମଧ୍ୟ ପିତାମାତା ଇତ୍ୟାଦିଙ୍କ ମୃତ୍ୟୁରେ ଶବ ସଂସ୍କାର ଠାରୁ ଅନ୍ତ୍ୟେଷ୍ଟିକ୍ରିୟାର ସମସ୍ତ କାର୍ଯ୍ୟ କରିବା ପାଇଁ ଝିଅଟିକୁ, ସେ ବିବାହିତ ହେଉ କି ଅବିବାହିତ ହେଉ, ସମାଜ ଗ୍ରହଣ କରିପାରୁଛି। ସ୍ଥାନ ବିଶେଷରେ ଆମେମାନେ ମଧ୍ୟ ଆମର ମୂଳ ସାଙ୍ଗିଆ ସରନେମ୍ ଆମ ନାଁ ସହିତ ରଖିପାରୁଛୁ, ତାହେଲେ ବିବାହ କରିବା ହେତୁ ଜାତି ଓ ଗୋତ୍ର ପରିବର୍ତ୍ତନ ପାଇଁ ଝିଅର ମତାମତ କାହିଁକି ନିଆଯାଉ ନାହିଁ? ପୁରୁଷ କ୍ଷେତ୍ରରେ ଯଦି ତା'ର ଜାତି ଗୋତ୍ର ସ୍ଥିର ରହୁଛି, ତେବେ ନାରୀଟିଏ କ୍ଷେତ୍ରରେ ଏଭଳି କାହିଁକି ହୋଇପାରିବ ନାହିଁ? ମୁଁ ଆଜ୍ଞା ମୋର ସୀମିତ ଜ୍ଞାନରେ ମୋ ଚତୁଃପାର୍ଶ୍ୱରେ ଏହି ପରିପ୍ରେକ୍ଷୀରେ ଘଟିଯାଇଥିବା ଓ ଘଟି ଚାଲିଥିବା କଥା କହୁଛି। ଆଉ କେଉଁଠି କ'ଣ ହେଉଥିବ ତାହା ଅବଶ୍ୟ ଏବେ କହିପାରିବି ନାହିଁ। ଆଉ ଯେ ପର୍ଯ୍ୟନ୍ତ ଏହା ଉପରେ ଏକ ସକାରାତ୍ମକ ଦୃଷ୍ଟିରେ କୌଣସି ତର୍ଜମା ନ ହୋଇଛି ଓ ତଦନୁସାରେ ପଦକ୍ଷେପ ନିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମେ ନାରୀମାନେ ଆପଣମାନଙ୍କ ଠାରୁ ଏହିଭଳି ଆକ୍ଷେପ ଶୁଣିବା ପାଇଁ ପ୍ରସ୍ତୁତ ଅଛୁ। ନାହିଁ ତ ସଂସାର ଗଢ଼ିପାରିବୁ ନାହିଁ ଯେ। ଏତକ କହି ଗମ୍ଭୀର ମୁଦ୍ରାରେ ବନ୍ଧୁପତ୍ନୀ ଅନ୍ୟତ୍ର ଯିବାକୁ ପ୍ରସ୍ତୁତ ହେଉଥିବା ସମୟରେ ମୋର ବନ୍ଧୁ ବଜାରରୁ ପହଞ୍ଚି ସ୍ମିତହାସ୍ୟ ଦେଇ ମୋତେ ପଚାରିଲେ, କିଏ ଜିତିଲା? ମୁଁ ଏକ ଦୀର୍ଘ ନିଶ୍ୱାସ ପକାଇ ସଂକ୍ଷେପରେ କହିଲି, ନାରୀ ଶକ୍ତି। ଟିକିଏ ଭାବପ୍ରବଣ ହୋଇଗଲି। ପରେ ପରେ ନିଜକୁ ସମ୍ଭାଳିବା ଉପରାନ୍ତେ ମନ ମଧ୍ୟକୁ ଆସିଗଲା, ବନ୍ଧୁପତ୍ନୀ ତ କିଛି ଭୁଲ କହିନାହାନ୍ତି, ଅନ୍ତତଃ ପକ୍ଷେ ଆଜିର ସମାଜକୁ ଯଦି ଲକ୍ଷ୍ୟ କରାଯାଏ। ଆପଣମାନଙ୍କ ମତାମତ ଅପେକ୍ଷାରେ ରହୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।